ଆସ ଉଦାହରଣ ଦୁଇକୁ ଅନୁଧ୍ୟାନ କରିବା। ଆମେ ନେଇଥିଲେ x ମାଇନସ ଟୁ ୱାଇ ମାଇନସ ସେଭେନ ଇଜ୍ ଇକ୍ୱାଲ୍ ଟୁ ଜିରୋ ଓ x ପ୍ଲସ୍ ୱାଇ ପ୍ଲସ୍ ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ। ପୂର୍ବ ପରି ଏ ୱାନ୍ ବାଇ ଏ ଟୁ ର ଅନୁପାତ ୱାନ୍ ବାଇ ୱାନ୍ ଅର୍ଥାତ୍ ୱାନ୍ ଓ ବି ୱାନ୍ ବାଇ ବି ଟୁ ର ଅନୁପାତ ମାଇନସ ଟୁ ଇଜ୍ ଟୁ ୱାନ୍ ଇଜ୍ ଇକ୍ୱାଲ୍ ଟୁ ମାଇନସ ଟୁ। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଏ ୱାନ୍ ବାଇ ଏ ଟୁ ଇଜ୍ ନଟ୍ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ। ଅର୍ଥାତ୍ ଅଜ୍ଞାତ ରାଶି ଏକ୍ସ ର ସହଗ ଦ୍ୱୟର ଅନୁପାତ ଓ ଅଜ୍ଞାତ ରାଶି ୱାଇ ର ସହଗ ଦ୍ୱୟର ଅନୁପାତ ଅସମାନ ହେଲେ ସହ ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ ପରସ୍ପର ଛେଦି ହେବେ ଏବଂ ଏହି ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଏ କ୍ଷେତ୍ରରେ ସହ ସମୀକରଣ ଦ୍ୱୟ ସଙ୍ଗତ ଏବଂ ଏମାନଙ୍କର ଅନନ୍ୟ ସମାଧାନ ରହିଛି ଏହାକୁ ନିଶ୍ଚିତ ଭାବରେ ସ୍ୱୀକାର କରିବା। ଉଦାହରଣ ତିନି, ଯେଉଁ ଉଦାହରଣ ତିନିକୁ ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିଥିଲେ, ସେ ସମୀକରଣ ଦ୍ୱୟ ଏକ୍ସ ପ୍ଲସ୍ ୱାଇ ମାଇନସ୍ ଥ୍ରୀ ଇଜ୍ ଇକ୍ୱାଲ୍ ଟୁ ଜିରୋ ଓ ଟୁ ଏକ୍ସ ପ୍ଲସ୍ ଟୁ ୱାଇ ମାଇନସ୍ ସିକ୍ସ ଇଜ୍ ଇକ୍ୱାଲ୍ ଟୁ ଜିରୋ। ଆମେ ଦେଖିଲେ ଯେ ଏ ୱାନ୍ ଇଜ୍ ଇକ୍ୱାଲ୍ ଟୁ ୱାନ୍, ବି ୱାନ୍ ଇଜ୍ ଇକ୍ୱାଲ୍ ଟୁ ଟୁ, ସି ୱାନ୍ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ଥ୍ରୀ ଏବଂ ଏ ଟୁ ଇଜ୍ ଇକ୍ୱାଲ୍ ଟୁ ଟୁ, ବି ଟୁ ଇଜ୍ ଇକ୍ୱାଲ୍ ଟୁ ଟୁ, ସି ଟୁ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ସିକ୍ସ। ବର୍ତ୍ତମାନ ଆମେ ତିନୋଟି ଅନୁପାତ ସ୍ଥିର କରିବା, ଏ ୱାନ୍ ବାଇ ଏ ଟୁ ହ୍ୱିଚ୍ ଇଜ୍ ଇକ୍ୱାଲ୍ ଟୁ ୱାନ୍ ବାଇ ଟୁ, ବି ୱାନ୍ ବାଇ ବି ଟୁ ଇଜ୍ ଇକ୍ୱାଲ୍ ଟୁ ୱାନ୍ ବାଇ ଟୁ ଓ ସି ୱାନ୍ ବାଇ ସି ଟୁ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ଥ୍ରୀ ବାଇ ମାଇନସ୍ ସିକ୍ସ ଇଜ୍ ଇକ୍ୱାଲ୍ ଟୁ ୱାନ୍ ବାଇ ଟୁ। ଏଠାରେ ଲକ୍ଷ୍ୟ କର, ଏ ୱାନ୍ ବାଇ ଏ ଟୁ ଇଜ୍ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ଇଜ୍ ଇକ୍ୱାଲ୍ ଟୁ ସି ୱାନ୍ ବାଇ ସି ଟୁ। ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଉନଥିଲା ବେଳେ ଅସଂଖ୍ୟ ସମାଧାନ ସମ୍ଭବ, କାହିଁକି କାରଣ ଲେଖଚିତ୍ର ଦ୍ୱୟ ଏକ ଏବଂ ଅଭିନ୍ନ ଅଟନ୍ତି। ଭଲ ଭାବରେ ଉଦାହରଣ ତିନିର ଲେଖଚିତ୍ରକୁ ଅନୁଧ୍ୟାନ କର। ଆମେ ଯଦି ଅନ୍ୟ ପ୍ରକାରରେ କହିବା ତାହେଲେ ସହ ସମୀକରଣ ଦ୍ୱୟ ସଙ୍ଗତ ଏବଂ ପରସ୍ପର ନିର୍ଭରଶୀଳ ହେବେ। ଉଦାହରଣ ଚାରିକୁ ଲକ୍ଷ୍ୟ କରିବା, ସେଠାରେ ଆମେ ନେଇଥିଲେ ଏକ୍ସ ପ୍ଲସ୍ ୱାଇ ମାଇନସ୍ ଥ୍ରୀ ଇଜ୍ ଇକ୍ୱାଲ୍ ଟୁ ଜିରୋ ଓ ଏକ୍ସ ପ୍ଲସ୍ ୱାଇ ମାଇନସ୍ ଫାଇଭ୍ ଇଜ୍ ଇକ୍ୱାଲ୍ ଟୁ ଜିରୋ ସହ ସମୀକରଣ ଦ୍ୱୟର ସମାଧାନ କରିବା। ବର୍ତ୍ତମାନ ଉଦାହରଣ ଚାରିରେ ଆମେ ଦେଖିଲେ ଯେ ଏ ୱାନ୍ ଇଜ୍ ଇକ୍ୱାଲ୍ ଟୁ ୱାନ୍, ବି ୱାନ୍ ଇଜ୍ ଇକ୍ୱାଲ୍ ଟୁ ୱାନ୍, ସି ୱାନ୍ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ଥ୍ରୀ। ସେହିପରି ଦ୍ୱିତୀୟ ସମୀକରଣକୁ ଲକ୍ଷ୍ୟ କର, ଏ ଟୁ ଇଜ୍ ଇକ୍ୱାଲ୍ ଟୁ ୱାନ୍, ବି ଟୁ ଇଜ୍ ଇକ୍ୱାଲ୍ ଟୁ ୱାନ୍, ସି ଟୁ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ଫାଇଭ୍। ପୂର୍ବ ପରି ଆମେ ଅନୁପାତ ତ୍ରୟକୁ ସ୍ଥିର କରିବା, ଏ ୱାନ୍ ବାଇ ଏ ଟୁ ଇଜ୍ ଇକ୍ୱାଲ୍ ଟୁ ୱାନ୍, ବି ୱାନ୍ ବାଇ ବି ଟୁ ଇଜ୍ ଇକ୍ୱାଲ୍ ଟୁ ୱାନ୍ ଏବଂ ସି ୱାନ୍ ବାଇ ସି ଟୁ ଇଜ୍ ଇକ୍ୱାଲ୍ ଟୁ ଥ୍ରୀ ବାଇ ଫାଇଭ୍। ଏଠାରେ ପାଇଲେ ଏ ୱାନ୍ ବାଇ ଏ ଟୁ ଇଜ୍ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ଇଜ୍ ନଟ୍ ଇକ୍ୱାଲ୍ ଟୁ ସି ୱାନ୍ ବାଇ ସି ଟୁ ଏବଂ ଦତ୍ତ ସହ ସମୀକରଣ ଦୁଇଟିର କୌଣସି ସମାଧାନ ଏଠାରେ ସମ୍ଭବ ହେଉନାହିଁ କାରଣ ଏ ଲେଖଚିତ୍ର ଦ୍ୱୟ ପରସ୍ପର ସମାନ୍ତର ଅଟନ୍ତି। ଲେଖଚିତ୍ରଟିକୁ ଦେଖ ଏବଂ ଅନୁପାତ ତ୍ରୟକୁ ସ୍ଥିର କର ଏବଂ ପରବର୍ତ୍ତୀ ସମୟରେ କେଉଁ କ୍ଷେତ୍ରରେ ଏ ସମୀକରଣ ଦ୍ୱୟ ଅସଙ୍ଗତ ହେଉଛନ୍ତି ତାକୁ ଲକ୍ଷ୍ୟ କର। ବର୍ତ୍ତମାନ ଉଦାହରଣ ଏକ, ଦୁଇ, ତିନି ଏବଂ ଚାରିରେ ଯେଉଁ ତଥ୍ୟଗୁଡ଼ିକୁ ଅନୁଶୀଳନ କରି ପାଇଲେ ତାକୁ ନିମ୍ନ ଟେବୁଲରେ ଦିଆଯାଇଛି, ସେଗୁଡ଼ିକୁ ଲକ୍ଷ୍ୟ କର। ଏବଂ ଏଠାରେ ଯଦି ସମୀକରଣ ଦ୍ୱୟ ଏ ୱାନ୍ ଏକ୍ସ ପ୍ଲସ୍ ବି ୱାନ୍ ୱାଇ ପ୍ଲସ୍ ସି ୱାନ୍ ଇଜ୍ ଇକ୍ୱାଲ୍ ଟୁ ଜିରୋ ଏବଂ ଏ ଟୁ ଏକ୍ସ ପ୍ଲସ୍ ବି ଟୁ ୱାଇ ପ୍ଲସ୍ ସି ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ ହୁଏ, ତାହେଲେ ପ୍ରଥମ କ୍ଷେତ୍ରରେ ଏ ୱାନ୍ ବାଇ ଏ ଟୁ ଇଜ୍ ନଟ୍ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ। ଯେଉଁ କ୍ଷେତ୍ରରେ ଏଲ୍ ୱାନ୍ ଏବଂ ଏଲ୍ ଟୁ ସରଳରେଖା ଦ୍ୱୟ ପରସ୍ପର ଛେଦି ଏବଂ ସେମାନେ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ, ଅର୍ଥାତ୍ ଅନନ୍ୟ ସମାଧାନ ରହିବ। ଦ୍ୱିତୀୟ କ୍ଷେତ୍ରରେ ଏ ୱାନ୍ ବାଇ ଏ ଟୁ ଇଜ୍ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ଇଜ୍ ଇକ୍ୱାଲ୍ ଟୁ ସି ୱାନ୍ ବାଇ ସି ଟୁ, ଯେଉଁଠାରେ ଏଲ୍ ୱାନ୍ ଏବଂ ଏଲ୍ ଟୁ ସହ ସମୀକରଣ ଦ୍ୱୟର ଲେଖଚିତ୍ର ସମାପତିତ ଅଥବା ଏକ ଏବଂ ଅଭିନ୍ନ। ତେଣୁ ଏଠାରେ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ କାରଣ ସେମାନଙ୍କର ଅସଂଖ୍ୟ ସମାଧାନ ରହିଛି।
তৃতীয় শর্তটি হল a1 by a2 is equal to b1 by b2 is not equal to c1 by c2, যেউত্রে l1 এবং l2 সরলরেখার সমান্তর, অর্থাৎ সেমানে অসঙ্গত, সমাধান অসম্ভব। সমীকরণ a1x plus b1y is equal to 0 এবং সমীকরণ a2x plus b2y is equal to 0 উক্ত সমীকরণ দ্বয়কু লক্ষ্য করিবা, যেউথরে c1 এবং c2 is equal to 0। এঠারে সমীকরণ দ্বয়ের অনন্য সমাধান রহিব যেউটিকে 0 0 যদি a1 by a2 is not equal to b1 by b2 হেব এবং অসংখ্য সমাধান সম্ভব হেব যদি a1 by a2 is equal to b1 by b2 হেব। এই ক্ষেত্রে সমীকরণ দ্বয় সর্বদা সঙ্গত অটন্তি। এঠারে এই বিশিষ্ট সমীকরণ দ্বয়কু লক্ষ্য কর। আমি সমাধানর শর্ত সম্পর্কে আলোচনা কলে সে শর্তগুড়ি নেই আমি নিম্ন উদাহরণগুড়ি আসবা। বর্তমান উদাহরণ পাঁচ কু যা। প্রথমটি হল কের কেউ মূল্যগুড়ি পাই 4x plus ky plus 8 is equal to 0 এবং 2x plus 2y plus 2 is equal to 0 সহ সমীকরণর দুইটির অনন্য সমাধান সম্ভব। উক্ত উদাহরণর দ্বিতীয় বিটটি হল কের কেউ মান পাই kx plus 3y minus k minus 3 is equal to 0 এবং 12x plus ky minus k is equal to 0 সহ সমীকরণ দ্বয়ের অসংখ্য সমাধান সম্ভব। বর্তমান প্রথম সমাধানটি যা। সমীকরণ দ্বয় 4x plus ky plus 8 is equal to 0 এবং 2x plus 2y plus 2 is equal to 0। লক্ষ্য কর a1 is equal to 4, b1 is equal to k এবং c1 is equal to 8। সেইপরি a2 is equal to 2, b2 is equal to 2, c2 is equal to 2। বর্তমান a1 by b1 বা a2 by b2 অথবা a1 by a2 b1 by b2 অনুপাতগুলিকে স্থির কর এবং লক্ষ্য করিব যে a1 by a2 is not equal to b1 by b2। এ শর্তরে a1, a2, b1, b2 র মান পকাই দেখ যে k is equal to 4 পাইব এবং দত্ত সমীকরণ দ্বয়ের অনন্য সমাধান সম্ভব যদি k র মান 4 হয়। বর্তমান দ্বিতীয় প্রশ্নর সমাধানকু যা। এঠারে a1 is equal to k, b1 is equal to 3, c1 is equal to minus k minus 3। সেইপরি a2 is equal to 12, b2 is equal to k এবং c2 is equal to minus k। সহ সমীকরণ দ্বয়ের অসংখ্য সমাধান পাই আবশ্যকীয় শর্তটি হল a1 by a2 is equal to b1 by b2 is equal to c1 by c2। তুমি পূর্ববর্তী টেবুলটি লক্ষ্য কর। এতে a1, a2, b1, b2, c1 এবং c2 র মান পকাই আমি দেখিলে যে k by 12 is equal to 3 by k is equal to minus k minus 3 by minus k। বর্তমান প্রথম সমানতর আমি কোন পাইবা k square is equal to 12 into 3, this implies k is equal to plus or minus 6। দ্বিতীয় সমানতর কোন পাইবা দেখ, minus 3k is equal to minus k of k minus 3, which implies k square minus 6k is equal to 0, this implies k whole into k minus 6 is equal to 0, this implies k is equal to 0 কিংবা k is equal to 6। বর্তমান প্রথম এবং দ্বিতীয় শর্তদ্বয়ের আমি কোন পাইলে k is equal to 6 হলে সহ সমীকরণ দ্বয়ের অসংখ্য সমাধান সম্ভব এবং কহিপারিবা কি কেউ ক্ষেত্রে আমার অর্থাৎ কের কেউ মান পাই সমাধানটি কোন হব। বর্তমান মাইনস কে ইজ ইকুয়াল টু সিক্স হলে সমাধান কোন হব নিজে চিন্তা কর। সেইপরি কে ইজ নট ইকুয়াল টু প্লস অর মাইনস সিক্স হলে সহ সমীকরণ দ্বয়ের সমাধান কোন হব নিজে মধ্য চিন্তা করি দেখ। আস পরবর্তী সমাধানকু যা। আমি লেখচিত্র সাহায্যে সমাধান করলে বিভিন্ন শর্ত
ବିଷୟରେ ଆଲୋଚନା କଲେ ଏବଂ ସର୍ତ୍ତ ଆଧାରରେ କେତେକ ଉଦାହରଣକୁ ଦେଖିଲେ। ବର୍ତ୍ତମାନ ଆସ ଦେଖିବା ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କିପରି ହେବ। ମନେକର ଦତ୍ତ ସହସମୀକରଣ ଦ୍ୱୟ ଅର୍ଥାତ୍ ସମୀକରଣ ଦ୍ୱୟ ଏଠାରେ ନେଇଛେ ଏ ୱାନ୍ ଏକ୍ସ ପ୍ଲସ୍ ବି ୱାନ୍ ୱାଇ ପ୍ଲସ୍ ସି ୱାନ୍ ଜି ଇକ୍ୱାଲ୍ ଟୁ ଜିରୋ ଏବଂ ଏ ଟୁ ଏକ୍ସ ପ୍ଲସ୍ ବି ଟୁ ୱାଇ ପ୍ଲସ୍ ସି ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ। ଏ ସମୀକରଣ ଦ୍ୱୟକୁ ନେଲେ ମନେକର ଏଠାରେ ଏ ସହସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ଏ ଦୁଇ ସହସମୀକରଣର ସମାଧାନ ବୀଜଗାଣିତିକ ପ୍ରଣାଳୀ କିମ୍ବା ଲେଖଚିତ୍ର ପ୍ରଣାଳୀରେ କରାଯାଇପାରିବ। ଆସ ବୀଜଗାଣିତିକ ପ୍ରଣାଳୀରେ ସମାଧାନ କିପରି ହେବ ଆଲୋଚନା କରିବା। ପ୍ରଥମେ ଯିବା ପ୍ରତିକଳ୍ପନ ପଦ୍ଧତି ବା ମେଥଡ୍ ଅଫ୍ ସବଷ୍ଟିଚ୍ୟୁସନ୍। ଏ ସମାଧାନ କରିବା ପୂର୍ବରୁ କେଉଁ କେଉଁ ସୋପାନ ଦେଇ ଗତି କଲେ ଆମେ ସମାଧାନ କରିପାରିବା ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ପ୍ରଥମ ସୋପାନଟି ହେଲା ଏହି ପ୍ରଣାଳୀରେ ଦତ୍ତ ସମୀକରଣ ଦ୍ୱୟକୁ ନେବା, ସେଥିରୁ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଦ୍ୱିତୀୟ ସୋପାନଟି ହେଲା କୌଣସି ସମୀକରଣରୁ ୱାଇରେ ପ୍ରକାଶିତ ଏକ୍ସ କିମ୍ବା ଏକ୍ସରେ ପ୍ରକାଶିତ ୱାଇର ମାନକୁ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା ଏବଂ ପ୍ରୟୋଗ କଲେ ଆମେ ଯଥାକ୍ରମେ ୱାଇ କିମ୍ବା ଏକ୍ସର ମାନ ମଧ୍ୟ ପାଇପାରିବା। ତୃତୀୟ ସୋପାନକୁ ଆସ। ତୃତୀୟ ସୋପାନ ଅର୍ଥାତ୍ ପରବର୍ତ୍ତୀ ସୋପାନରେ ଏକ୍ସ ଓ ୱାଇର ମାନ ମଧ୍ୟରୁ ଯେକୌଣସି ଗୋଟିଏ ପାଇଲେ ଅନ୍ୟଟିର ମାନ ମଧ୍ୟ ପାଇପାରିବା, ଅର୍ଥାତ୍ ଏକ୍ସର ମାନକୁ ପରବର୍ତ୍ତୀ ସମୀକରଣରେ ପ୍ରୟୋଗ କଲେ ଆମେ ୱାଇର ମାନ ପାଇବା ବା ୱାଇର ମାନଙ୍କୁ ପରବର୍ତ୍ତୀ ସମୀକରଣରେ ପ୍ରକାଶ କଲେ ଆମେ ଏକ୍ସର ମାନ ପାଇପାରିବା। ତାକୁ ଆଧାର କରି ଗୋଟିଏ ଉଦାହରଣ ଦେଖିବା। ଉଦାହରଣ ଛଅ ସମାଧାନ କର ଫାଇଭ ଏକ୍ସ ପ୍ଲସ୍ ଟୁ ୱାଇ ପ୍ଲସ୍ ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ ଏବଂ ଥ୍ରୀ ଏକ୍ସ ପ୍ଲସ୍ ଫୋର୍ ୱାଇ ମାଇନସ୍ ଟେନ୍ ଇଜ୍ ଇକ୍ୱାଲ୍ ଟୁ ଜିରୋ। ଏଠାରେ ଦତ୍ତ ସହସମୀକରଣ ଦ୍ୱୟ ହେଲେ ଫାଇଭ ଏକ୍ସ ପ୍ଲସ୍ ଟୁ ୱାଇ ପ୍ଲସ୍ ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ ଏବଂ ଥ୍ରୀ ଏକ୍ସ ପ୍ଲସ୍ ଫୋର୍ ୱାଇ ମାଇନସ୍ ଟେନ୍ ଇଜ୍ ଇକ୍ୱାଲ୍ ଟୁ ଜିରୋ। ପ୍ରଥମ ସୋପାନକୁ ଅନୁସରଣ କଲେ ସମୀକରଣର ଏକକୁ ବିଚାରକୁ ନେଇ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ଆମେ ପାଇବା ଟୁ ୱାଇ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ଫାଇଭ ଏକ୍ସ ମାଇନସ୍ ଟୁ ହ୍ୱିଚ୍ ଇମ୍ପ୍ଲାଇଜ୍ ୱାଇ ଇଜ୍ ଇକ୍ୱାଲ୍ ଟୁ ହାଫ୍ ଅଫ୍ ମାଇନସ୍ ଫାଇଭ ଏକ୍ସ ମାଇନସ୍ ଟୁ। ଦ୍ୱିତୀୟ ସୋପାନଟି ହେଲା ଦ୍ୱିତୀୟ ଏବଂ ତୃତୀୟରୁ ଆମେ ପାଇବା ଥ୍ରୀ ଏକ୍ସ ପ୍ଲସ୍ ଫୋର୍ ବାଇ ଟୁ ହୋଲ୍ ଇନ୍ ଟୁ ମାଇନସ୍ ଫାଇଭ ଏକ୍ସ ମାଇନସ୍ ଟୁ ମାଇନସ୍ ଟେନ୍ ଇଜ୍ ଇକ୍ୱାଲ୍ ଟୁ ଜିରୋ। ଦିସ୍ ଇମ୍ପ୍ଲାଇଜ୍ ସିକ୍ସ ଏକ୍ସ ପ୍ଲସ୍ ଫୋର୍ ହୋଲ୍ ଇନ୍ ଟୁ ମାଇନସ୍ ଫାଇଭ ଏକ୍ସ ମାଇନସ୍ ଟୁ ମାଇନସ୍ ଟ୍ୱେଣ୍ଟି ଇଜ୍ ଇକ୍ୱାଲ୍ ଟୁ ଜିରୋ। ଦିସ୍ ଇମ୍ପ୍ଲାଇଜ୍ ସିକ୍ସ ଏକ୍ସ ମାଇନସ୍ ଟ୍ୱେଣ୍ଟି ଏକ୍ସ ମାଇନସ୍ ଏଇଟ୍ ମାଇନସ୍ ଟ୍ୱେଣ୍ଟି ଇଜ୍ ଇକ୍ୱାଲ୍ ଟୁ ଜିରୋ। ଦିସ୍ ଇମ୍ପ୍ଲାଇଜ୍ ମାଇନସ୍ ଫୋର୍ଟିନ୍ ଏକ୍ସ ମାଇନସ୍ ଟ୍ୱେଣ୍ଟି ଏଇଟ୍ ଇଜ୍ ଇକ୍ୱାଲ୍ ଟୁ ଜିରୋ। ଏଥିରୁ ପାଇବା ଏକ୍ସ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ଟୁ। ଏଠାରେ ପିଲାମାନେ ଲକ୍ଷ୍ୟ କର ଗୋଟିକରୁ ୱାଇର ମୂଲ୍ୟ ନେଇ ଅନ୍ୟଟିରେ ପ୍ରକାଶ କଲେ ବା ଅନ୍ୟଟିରେ ପ୍ରୟୋଗ କରି ପ୍ରକାଶ କଲେ ଆମେ ପାଇଲେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ଟୁ। ବର୍ତ୍ତମାନ ତୃତୀୟ ସୋପାନରେ ସମୀକରଣ ଏକରେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ଟୁ ପ୍ରୟୋଗ କଲେ ଆମେ ପାଇବା ଫାଇଭ ହୋଲ୍ ଇନ୍ ଟୁ ମାଇନସ୍ ଟୁ ପ୍ଲସ୍ ଟୁ ୱାଇ ପ୍ଲସ୍ ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ। ଦିସ୍ ଇମ୍ପ୍ଲାଇଜ୍ ଟୁ ୱାଇ ମାଇନସ୍ ଏଇଟ୍ ଇଜ୍ ଇକ୍ୱାଲ୍ ଟୁ ଜିରୋ। ଦିସ୍ ଇମ୍ପ୍ଲାଇଜ୍ ୱାଇ ଇଜ୍ ଇକ୍ୱାଲ୍ ଟୁ ଫୋର୍। ତାହେଲେ ଏଠି ସମାଧାନଟି ପାଇଲେ ଟୁ ମାଇନସ୍ ଟୁ ଆଣ୍ଡ ଫୋର୍, ଦାଟ୍ ଇଜ୍ ନିର୍ଣ୍ଣୟ ସମାଧାନ ହେଲା ମାଇନସ୍ ଟୁ ଫୋର୍। ଦତ୍ତ ସହ ସମୀକରଣ ଦ୍ୱୟରେ ଆମେ ଏକ୍ସର ମାନ ମାଇନସ୍ ଟୁ ୱାଇର ମାନ ଫୋର୍ ନେଇ ପରୀକ୍ଷା କରି ଦେଖିବା ଯେ ମାଇନସ୍ ଟୁ ଫୋର୍ ଦ୍ୱାରା ସମୀକରଣ ଦ୍ୱୟ ସିଦ୍ଧ ହେଉଛନ୍ତି। ବର୍ତ୍ତମାନ ଦ୍ୱିତୀୟ ପ୍ରଣାଳୀକୁ ଯିବା ଅପସାରଣ ପଦ୍ଧତି ବା ମେଥଡ୍ ଅଫ୍ ଏଲିମିନେସନ୍। ସେହିଭଳି କିଛି ନିର୍ଦ୍ଦିଷ୍ଟ ସୋପାନଗୁଡ଼ିକୁ ଅନୁସରଣ କରି ଆମେ ସମାଧାନ କରିବା ପାଇଁ ଅଗ୍ରସର ହେବା। ପ୍ରଥମ ସୋପାନଟି ହେଲା ଏହି ପଦ୍ଧତିରେ ପ୍ରଦତ୍ତ ସମୀକରଣ ଦ୍ୱୟ ଅର୍ଥାତ୍ ଏ ୱାନ୍ ଏକ୍ସ ପ୍ଲସ୍ ବି ୱାନ୍ ୱାଇ ପ୍ଲସ୍ ସି ୱାନ୍ ଇଜ୍ ଇକ୍ୱାଲ୍ ଟୁ ଜିରୋ ଓ ଏ ଟୁ ଏକ୍ସ ପ୍ଲସ୍ ବି ଟୁ ୱାଇ ପ୍ଲସ୍ ସି ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ ରୁ ଏକ୍ସ କିମ୍ବା ୱାଇ ଅପସାରଣ କରାଯିବ। ମନେକର ଆମେ ଏକ୍ସକୁ ଅପସାରଣ କରିବା, ସମୀକରଣ ଏକରେ ଏକ୍ସର ସହକୁ ସମୀକରଣ ଦୁଇର ଉଭୟ ପାର୍ଶ୍ୱରେ ଗୁଣିମା
এবং সমীকরণ দুই রে x র সহগ কু সমীকরণ এক র উভয় পার্শ্বরে গুণন কলে পাইবা যে সমীকরণ দ্বয় র x র সহগ দ্বয় সমান হেউচি। বর্তমান দ্বিতীয় সোপানকু যিবা। সমীকরণ দ্বয়রু x কু অপসারণ কু বা x কু অপসারণ কলে y র মান পাইবা। তৃতীয় সোপানরে y র মানকু যেকোনসি এক সমীকরণে প্রয়োগ করি x র মান মধ্য পাইপারিবা। সেইপরি প্রথমে দত্ত সমীকরণ দ্বয়রু y র মান অপসারণ করি x র মান মধ্য পাই হেব। বর্তমান উক্ত সোপান গুড়ি অনুসরণ করি উদাহরণ সাত কু যা। দত্ত সহ সমীকরণ দ্বয় 2x প্লস 3y মাইনস 8 ইজ ইকুয়াল টু 0, 3x প্লস y মাইনস 5 ইজ ইকুয়াল টু 0। প্রথম সমীকরণটি 2x প্লস 3y মাইনস 8 ইজ ইকুয়াল টু 0 এবং দ্বিতীয় সমীকরণটি 3x প্লস y মাইনস 5 ইজ ইকুয়াল টু 0। বর্তমান আমি সমীকরণ দুই রু x অপসারণ করিবা। প্রথম সোপান দ্বারা প্রথম সমীকরণকু 3 দ্বারা গুণন করিবা এবং দ্বিতীয় সমীকরণকু 2 দ্বারা গুণন করিবা এবং সেগুড়িকু লেখিলে পাইবা 6x প্লাস 9y মাইনাস 24 ইজ ইকুয়াল টু 0 এবং 6x প্লাস 2y মাইনাস 10 ইজ ইকুয়াল টু 0। বর্তমান প্রথম সমীকরণরু দ্বিতীয় সমীকরণটি বিয়োগ কলে অর্থাৎ 3 এবং 4 দ্বারা নামিত সমীকরণ দ্বয়কু তলকু তল লেখি 3 রু 4 কু বিয়োগ কলে আমি পাইবা 7y মাইনাস 14 ইজ ইকুয়াল টু 0 এবং y ইজ ইকুয়াল টু 2। বর্তমান আলোচিত তৃতীয় সোপানকু আমি যদি দেখিবা তাহলে সমীকরণ একরে y র মানকু আমি যদি স্থাপন করিবা তাহলে পাইবা 2x প্লাস 6 মাইনাস 8 ইজ ইকুয়াল টু 0, দিস ইমপ্লাইজ 2x মাইনাস 2 ইজ ইকুয়াল টু 0, দিস ইমপ্লাইজ x ইজ ইকুয়াল টু 1। অতএব নির্ণয় সমাধান হলা 1 2। পূর্বপরি x র মান 1 এবং y র মান 2 কু নেই আমি পরীক্ষা করি দেখিবা যে উক্ত মান দ্বারা উভয় সমীকরণ সিদ্ধ হেউচন্তি।